ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ବ୍ୟାଙ୍କ ଆଗରେ ମହିଳା ଗୋଷ୍ଠୀଙ୍କ ପାଖରୁ 4 ଲକ୍ଷ ଟଙ୍କା ଲୁଟ। ଦୁଇ ଲୁଟେରାଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ମହିଳା ଗୋଷ୍ଠୀଙ୍କ ନିକଟରୁ 4 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହେବା ସମୟରେ ଲୋକମାନେ ଲୁଟେରାକୁ କାବୁ କରି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଜଣ ଲୁଟେରାଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଥାନା ଅନ୍ତର୍ଗତ ଥାନା ଛକସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ ଦେହୁର୍ଦ୍ଦା ପଞ୍ଚାୟତର ବନାବସାଣ ଗାଁର ମା ବାସନ୍ତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକା ପ୍ରାୟ 4 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇ ନେଇ ଘରକୁ ଫେରିବା ପାଇଁ ବ୍ୟାଙ୍କ ଆଗରେ ଅଟୋରିକ୍ସାକୁ ଅପେକ୍ଷା କରିଥିଲେ। ସେହି ସମୟରେ ଏକ ଆପାଚି ମୋଟର ସାଇକେଲରେ ଦୁଇଜଣ ଯୁବକ ଆସି ତାଙ୍କ ପାଖରୁ ଟଙ୍କା ଥିବା ବ୍ୟାଗକୁ ଝାମ୍ପି ନେଇଥିଲେ। ଦୁଇଜଣ ମହିଳା ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ଗୁଡ଼ାଇ ଗୁଡ଼ାଇ ଦୁଇଜଣ ଲୁଟେରାଙ୍କୁ ଧରି କାବୁ କରି ଖୁଣ୍ଟରେ ବାନ୍ଧିବା ସହିତ ଉତ୍ତମ ମଧ୍ୟମ ମାଡ଼ ମାରିଥିଲେ। ଖବର ପାଇ ଭୋଗରାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରା ଦୁଇଜଣଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଉକ୍ତ ଦୁଇ ଲୁଟେରା ଯୁବକ ଯାଜପୁର ଜିଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।